ମରିବାର ଗୋଟିଏ ମିନିଟ୍ ପୂର୍ବରୁ ବୋଟ୍ ଭିତରେ କ'ଣ ଘଟିଥିଲା? ଗତ ଗୁରୁବାରର ଘଟଣା। ସନ୍ଧ୍ୟା 5ଟା ବାଜିଥିଲା। ସେତିକିବେଳେ ଗୋଟିଏ ଟୁରିଜିମ୍ କ୍ରୁଜ୍ 31 ଜଣ ଯାତ୍ରୀଙ୍କୁ ନେଇ ନର୍ମଦା ନଦୀରେ ବାହାରି ଯାଇଥିଲା। ସବୁଆଡ଼େ ଶାନ୍ତ ପରିବେଶ ଥିଲା, ସବୁକିଛି ଠିକ୍ଠାକ୍ ଥିଲା। ବୋଟ୍ ଭିତରେ ଯାତ୍ରୀମାନେ କିଏ ମୋବାଇଲ ଧରି ଫଟୋ ଉଠାଉଥିଲେ ତ କିଏ ହସି ମଜାକ କରୁଥିଲେ। ଆଉ କିଛି ସମୟ ପରେ ସଞ୍ଜ ନଇଯାଇଥାନ୍ତା, ଅନ୍ଧାର ହୋଇଯାଇଥାନ୍ତା। ବୋଟ୍ 31 ଜଣ ଯାତ୍ରୀଙ୍କୁ କିଛି ସମୟ ନର୍ମଦା ନଦୀରେ ବୁଲେଇବା ପରେ ପୁଣି ଥରେ କୂଳକୁ ଫେରି ଆସିଥାନ୍ତା। କିନ୍ତୁ ମଝି ନଈରେ ହଠାତ୍ ଏମିତି ଘଟିବ, ତାହା କେହି ଭାବିନଥିଲେ। ବୋଟ୍ରେ ପାଖାପାଖି 31 ଜଣ ଯାତ୍ରୀ ବସିଥିଲେ। ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସମସ୍ତେ ବସିଥିଲେ। ସମସ୍ତେ ମଜାମସ୍ତି କରୁଥିଲେ। ନିଜ ନିଜ ପିଲାଙ୍କୁ ନିଜ ନିଜ ମାଆମାନେ କୋଳେଇ ଧରିଥିଲେ। କିନ୍ତୁ କାହାର ଦେହରେ ଲାଇଫ୍ ଜ୍ୟାକେଟ୍ ନଥିଲା। ସେତିକିବେଳେ କ୍ରୁଜ୍ଟି ହଠାତ୍ 31 ଜଣ ଯାତ୍ରୀଙ୍କୁ ନେଇ ନର୍ମଦା ନଦୀରେ ଭାସିବା ଆରମ୍ଭ କରିଥିଲା। କିନ୍ତୁ ମଝି ନଈରେ କ୍ରୁଜ୍ଟି ଥିବାବେଳେ ହଠାତ୍ କେଉଁଠି ଥିଲା କେଜାଣି, ସେଇ କାଳ ସାଜିଥିବା ଗୋଟିଏ ଝଡ଼ ସିଧା ଆସି ବୋଟ୍ରେ ପିଟି ହୋଇଯାଇଥିଲା। କେଉଁଠି ଥିଲା କେଜାଣି, ପବନ ବର୍ଷା ଯେମିତି ମାଡ଼ ପରେ ମାଡ଼ ହେଇଥିଲା। ଆଉ ସେଇ ପବନ ମାଡ଼ରେ ହଠାତ୍ ବୋଟ୍ଟି ଦୋହଲିବାକୁ ଲାଗିଲା। କ୍ରୁଜ୍ ଭିତରେ ଥିବା 31 ଜଣ ଯାତ୍ରୀ ଯେମିତି ଚିତ୍କାର କରିବା ଆରମ୍ଭ କରିଥିଲେ, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲେ। ସେତିକିବେଳେ କ୍ରୁଜ୍ର କର୍ମଚାରୀମାନେ ହଠାତ୍ ଲାଇଫ୍ ଜ୍ୟାକେଟ୍ ଆଣି ସମସ୍ତଙ୍କୁ ବାଣ୍ଟିବା ଆରମ୍ଭ କରିଥିଲେ। କିନ୍ତୁ ବୋଧହୁଏ ସେତେବେଳକୁ ଡେରି ହୋଇସାରିଥିଲା। କ୍ରୁଜ୍ ଭିତରେ ସେତେବେଳକୁ ପାଣି ପଶି ସାରିଥିଲା। କ୍ରୁଜ୍ଟି ଧୀରେ ଧୀରେ ପାଣିରେ ବୁଡ଼ିବା ଆରମ୍ଭ ହେଉଥିଲା। କିଏ କିଏ ଭୟରେ କ୍ରୁଜ୍ରୁ ପାଣିକୁ ଡେଇଁ ପଡ଼ୁଥିଲେ ତ କିଏ କିଏ ସେଇ କ୍ରୁଜ୍କୁ ଜାବୁଡ଼ି ଧରି ରହିଥିଲେ। କିନ୍ତୁ ଏତିକି ବେଳେ ହଠାତ୍ କ୍ରୁଜ୍ଟି ଧୀରେ ଧୀରେ କରି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। କ୍ରୁଜ୍ ଭିତରେ ଥିବା 31 ଜଣ ସମ୍ପୂର୍ଣ୍ଣ ରୂପେ ପାଣିକୁ ଓହ୍ଲେଇ ପଡ଼ିଥିଲେ। ଆଉ ସମସ୍ତେ ଜଣେ ଜଣେ ହେଇ ପାଣିରେ ବୁଡ଼ିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଏତେ ଜଣଙ୍କ ଜୀବନ ନେଇଯିବ, ତାହା କେହି ଭାବିନଥିଲେ। କ୍ରୁଜ୍ରେ 31 ଜଣ ଯାତ୍ରୀ ବସିଥିବା ବେଳେ ନଅ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଛି। ଆଉ 15 ଜଣଙ୍କୁ ସୁରକ୍ଷିତ ରୂପେ ଉଦ୍ଧାର କରାଯାଇଛି। ତଥାପି ଆହୁରି ପାଖାପାଖି ଛଅରୁ ସାତ ଜଣ ଯାତ୍ରୀ କୁଆଡ଼େ ଗାୟବ ହୋଇଯାଇଥିବା ନେଇ ଜଣାପଡ଼ିଛି। ଆଉ ସେଇ ଛଅ ସାତ ଜଣ ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣ ଛୋଟ ଶିଶୁ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ମଧ୍ୟପ୍ରଦେଶ ଜବଲପୁରରେ ଥିବା ସେଇ ମର୍ମନ୍ତୁଦ କ୍ରୁଜ୍ ଦୁର୍ଘଟଣା କଥା, ଯେଉଁ କ୍ରୁଜ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି, ଯେଉଁ କ୍ରୁଜ୍ ଦୁର୍ଘଟଣାରେ ନଅ ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ଆଉ ଏତେ ବଡ଼ ଦୁର୍ଘଟଣା ପରେ ଏହି କ୍ରୁଜ୍ର ବୁଡ଼ିବାର ଗୋଟିଏ ମିନିଟ୍ ପୂର୍ବରୁ ଯେଉଁ କ୍ରୁଜ୍ ଭିତରେ ଘଟଣା ଘଟିଥିଲା, ଯେଉଁ ଯାତ୍ରୀମାନଙ୍କ ଭିତରେ ହଡ଼କମ୍ପ ମଚି ଯାଇଥିଲା, ତାର ଲାଇଭ୍ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁ ଦୃଶ୍ୟ ଦେଖିଲେ ସତରେ ଛାତିକୁ ଥରେଇ ଦେଉଛି। ବ୍ୟୁରୋ ରିପୋର୍ଟ, ଏ ୱାନ୍ ଓଡ଼ିଆ।